ଏବେ ଆଉ ବିଜୁ ବାବୁ ନୁହନ୍ତି, ନବୀନ ବାବୁଙ୍କ ନାମରେ ସତେ ଯେପରି ଓଡ଼ିଶା ନାମିତ ହେବ। କାହିଁକି ନା ବିଜୁ ବାବୁ ନାମରେ ନାମିତ ହୋଇଥିବା ପ୍ରତ୍ୟେକଟି ଜିନିଷକୁ ରାଜ୍ୟ ସରକାର ରକ୍ଷଣାବେକ୍ଷଣ କରିବାକୁ ଅସମର୍ଥ। ଏ ଦେଖୁନାହାନ୍ତି କେନ୍ଦ୍ରାପଡ଼ାର ବିଜୁ ଷ୍ଟାଡିୟମର ଅବସ୍ଥା। ଷୋହଳ ବର୍ଷ ହେବ ଷ୍ଟାଡିୟମରେ ଗୋଟେ ମାତ୍ର ଖେଳ ହୋଇନି, କିନ୍ତୁ ଷ୍ଟାଡିୟମଟି ପାଲଟିଛି ମଦୁଆ ଆଉ ଜୁଆଡ଼ିଙ୍କ ଆଡ୍ଡାସ୍ଥଳୀ। ଖେଳାଳିଙ୍କ ଭବିଷ୍ୟତରେ ଝୁଲୁଛି ତାଲା। ଷ୍ଟାଡିୟମ କୋଠା ନିର୍ମାଣ ହୋଇଛି, ପଡ଼ିଆ ବି ଅଛି, ହେଲେ କୌଣସି କାମରେ ଲାଗିପାରୁନି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସହରର ସାରଙ୍ଗଠାରେ ଅବସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମର। ২০০৮ ପ୍ରାୟ କୋଟିଏ ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟାଡିୟମରେ କ୍ରିକେଟ, ଭଲିବଲ, ଫୁଟବଲ, କବାଡ଼ି, ଆଥଲେଟିକ୍, ବାସ୍କେଟବଲ, ଖୋଖୋ ଖେଳ ପାଇଁ ଉପଯୁକ୍ତ ଭିତ୍ତିଭୂମି ହୋଇଥିଲା। ତତ୍କାଳୀନ ମନ୍ତ୍ରୀ ଅନଙ୍ଗଉଦୟ ସିଂହଦେଓ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ହେତୁ ଷ୍ଟାଡିୟମ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ରାସ୍ତା, ବିଦ୍ୟୁତ, ପାନୀୟ ଆଦି ସମସ୍ୟା ପାଇଁ ଏବେ ଖେଳାଳିଙ୍କ ପାଇଁ ଅଲୋଡ଼ା ଏହି ଷ୍ଟାଡିୟମ। ସେବେଠାରୁ 8 ଏପର୍ଯ୍ୟନ୍ତ, ଆଜି ହେଇଗଲା 24 ହେଇଗଲା, ଏ ପର୍ଯ୍ୟନ୍ତ ଗୋଟିଏ ବି କୌଣସି ଖେଳ ହେଇନାହିଁ। ଇଏ ହେଉଛି ଦୁର୍ଭାଗ୍ୟ। କଥାଟା ହେଉଛି ଯେ ସେଇ ନାଁରେ ବାରମ୍ବାର ଏତେ ବର୍ଷ ଧରି କାର୍ଯ୍ୟକ୍ରମ କରିବା ଏବଂ ସେ ବାବଦରେ କିଛି ପଇସା ରଖିକି ନିର୍ବାଚନ ଖର୍ଚ୍ଚ କରିବା, ଇଏ ଯାହା ନାଟକ ଚାଲିଲା ଚାଲିଲା, ଏବଂ ତାପରେ ଖେଳ ହେବା କଥାଟା ସରକାର ପ୍ରଶାସନ ଭୁଲିଗଲା। ତେଣୁ ବୁଝାପଡ଼ୁଛି ସରକାର ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ଯେଉଁ ଯୋଜନା ନେଉଛନ୍ତି, ସେ ଯୋଜନାକୁ ପ୍ରପର୍ଲି ରୂପାୟନ କରିବାର ଯେଉଁ ସଦିଚ୍ଛା, ଯେଉଁ ଇଚ୍ଛାଶକ୍ତି, ଯେଉଁ ରାଜନୈତିକ ଇଚ୍ଛାଶକ୍ତି କେତେ ଅଛି ତାହା ପ୍ରମାଣିତ ହେଉଛି। ସେଠି କିନ୍ତୁ ମାନେ ପ୍ରାକ୍ଟିସ୍ କରିବା ପାଇଁ ମାନେ ସେଠି ରାସ୍ତା ବି ଇଆଡ଼େ ନାହିଁ, କି ପ୍ରାକ୍ଟିସ୍ କରିବା ପାଇଁ କି ମାନେ ସେଠି ସଫାସଫି ନାହିଁ ଏତେ, ମାନେ କାଚ ଫାଚ ଏସବୁ ବି ପଡ଼ିଛି, ଇଏ କରିଛି। ତ ସେଠି ବାଥରୁମ୍ ବି ମାନେ ସୁବିଧା ନାହିଁ, କି ଝିଅ ପିଲାମାନେ ଡ୍ରେସ୍ ଚେଞ୍ଜ କରିବାକୁ କି କିଛି ସେସବୁ ରୁମ୍ ବି ନାହିଁ, ତ ସେଥିଲାଗି ବହୁତ ଅସୁବିଧା ହେଉଛି। ସେଥିଲାଗି ଆମେ ମାନେ ସେଠି ପ୍ରାକ୍ଟିସ୍ ଠିକ୍ସେ କରିପାରିବୁନି, କି ସେଠି ଯାଇ ବି ପାରୁନୁ। ସେଇ କୋଟି ଟଙ୍କା ଯଦି ମାନେ ଏଇ ହାଇସ୍କୁଲ ପଡ଼ିଆରେ ଯଦି ମାନେ କରିଥାନ୍ତେ, ତାହେଲେ ପିଲାମାନେ ପ୍ରାୟ ପିଲା କେନ୍ଦ୍ରାପଡ଼ାରୁ ହିଁ ମାନେ ନ୍ୟାସନାଲ, ଷ୍ଟେଟ୍ ସବୁ ପାଉଛନ୍ତି। ପ୍ରାୟ ପିଲା ଅଧିକାରୁ ଅଧିକା ପିଲା ଇଏ କରୁଛନ୍ତି। ସେଠି ଘର ହେଲା, ପଡ଼ିଆ ହେଲା, ସବୁ ହେଲା, ସବୁ ନଷ୍ଟ, ପଡ଼ିଆଟା ନଷ୍ଟ ହେଉଛି, ତ ସରକାର ଧ୍ୟାନ ଦେବା ଦରକାର। ସେପରି କେନ୍ଦ୍ରାପଡ଼ାରେ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଭାମାନ ରହିଛନ୍ତି, ଏହା ସତ୍ତ୍ୱେ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ଦୁର୍ବଳ ଥିବାରୁ ବହୁ ପ୍ରତିଭା ବିକଶିତ ହୋଇପାରୁନାହାନ୍ତି। ଏପରି ପ୍ରତିଭାକୁ ବିକଶିତ ପାଇଁ ସହରର ସାରଙ୍ଗଠାରେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଠାରେ ଘଷି ଗୋବର ଶୁଖାଯାଉଥିବା ବେଳେ ଧାନ ଅମଳ ଖଳା ଭାବେ ବ୍ୟବହୃତ ହେଉଛି। କୋଟିଏ ଟଙ୍କା ବ୍ୟୟରେ ନିର୍ମିତ ଷ୍ଟାଡିୟମ ଏବେ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। କିନ୍ତୁ ଏଠି ଯେଉଁ ଗୋଟେ ପରମାନେଣ୍ଟ ଷ୍ଟାଡିୟମ, ଗୋଟେ ଷ୍ଟ୍ରକ୍ଚର ତିଆରି ହୋଇଥିଲା, କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରିଥିଲେ, ସେ ଷ୍ଟାଡିୟମରେ ଆଜି ଗାଈ ଗୋରୁ ବୁଲୁଛନ୍ତି, ସେଠି ଘଷି ପରା ହେଉଛି, ଗୁଣ୍ଡା ତରା ହେଉଛି, ଯାହାଦ୍ୱାରା କି ସେ ଷ୍ଟାଡିୟମ ଆଜି ବେକାର ହୋଇପଡ଼ିଛି। କୋଟି କୋଟି ଟଙ୍କା ସରକାରଙ୍କ ଖର୍ଚ୍ଚ ହୋଇ ଚାଲିଛି, ପ୍ରତି ବର୍ଷ ମଧ୍ୟ ଖର୍ଚ୍ଚ ହେଉଛି, ଏହା ଏକ ଦୁର୍ଭାଗ୍ୟ ଏବଂ ଲଜ୍ଜାଜନକ କଥା। ଦେଖନ୍ତୁ ଲୋକମାନଙ୍କ ପଇସା ନା, ତେଣୁ ଏଠି ଲୋକମାନଙ୍କ ପଇସାକୁ ଖାତିର କରୁନି ଏ ସରକାର। ତେଣୁ ଏଠି ଗୋଟେ ମାଟି ଟ୍ରିପ୍ ବି 20,000 କିଣା ହେଇକି ଆସୁଛି, ସେ ମାଟିରେ କ'ଣ ସୁନା ଲାଗିଛି ଆମେ ଜାଣିନୁ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ଗୋଟେ ମ୍ୟାଚ୍ ହେଇପାରିଲାନି। ସେଠି ପିଲାମାନେ ବ୍ୟାଟ୍ ବଲ୍ ନେଇକି ଯାଇପାରିଲେ ନାହିଁ, ସେଠି କ'ଣ ହେଉଛି, କି ଖେଳ ହେବ, କ'ଣ ହେବ, କେହି ଜାଣିପାରିଲେନି, ବଡ଼ ଦୁଃଖର ବିଷୟ। ପଞ୍ଚାୟତ ସ୍ତରରେ ମଧ୍ୟ ସରକାର କହୁଛନ୍ତି ଯେ ଆମେ ଯୁବ ପ୍ରତିଭାମାନଙ୍କୁ ଚୟନ କରିବୁ, କିନ୍ତୁ ପଞ୍ଚାୟତ ସ୍ତରରେ ସେମାନେ ଯୁବ ପ୍ରତିଭାମାନଙ୍କୁ ତ ଚୟନ କରୁଛନ୍ତି, ଜିଲ୍ଲାର ଏତେ ବଡ଼ ଷ୍ଟାଡିୟମ ଆଜି ଅପହୃତ ହେଇକି ପଡ଼ିଛି କ'ଣ ପାଇଁ? ରାଜ୍ୟ ସରକାର ଯଦି ଖେଳ ଓ ଖେଳାଳିଙ୍କର ଉନ୍ନତି ଚାହୁଁଛନ୍ତି, ତେବେ କେବଳ ନବୀନ ଓଡ଼ିଶାର ନାରା ନୁହେଁ, ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା ବିଜୁ ବାବୁଙ୍କ ଷ୍ଟାଡିୟମକୁ ପୁନରୁଦ୍ଧାର କରିବା ସହିତ ଖେଳାଳିଙ୍କ ପ୍ରତି ଯତ୍ନବାନ ହେବା ଆବଶ୍ୟକ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।